ଚାଲିଛି ଦେହ ବ୍ୟବସାୟ। ଝିଅ ଭୁବନେଶ୍ୱରରେ ଏକା ରହୁଥିଲେ ସାବଧାନ। ଦେହ ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଉଥିବା ଭୁବନେଶ୍ୱରରୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଖବର। ନାବାଳିକା ଦୁଷ୍କର୍ମ ମାମଲାରେ ଦେହ ବ୍ୟବସାୟ ଚାଲିଥିବା ସାମ୍ନାକୁ ଆସିଛି। ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ରାଜ୍ୟମାନଙ୍କରୁ ଝିଅମାନଙ୍କୁ ଅଣାଯାଇ ଚାଲିଥିଲା ଦେହ ବ୍ୟବସାୟ। ଅଶୋକନଗର ରାସ୍ତା କଡ଼ରେ ଜଣେ ନାବାଳିକା ମୁମୂର୍ଷୁ ଅବସ୍ଥାରେ ଦେଖି ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ପୋଲିସକୁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ବର୍ତ୍ତମାନ ନାବାଳିକା ଜଣକ ଆଇସିୟୁରେ ଅଛନ୍ତି। ଆଉ ତାପରେ ପୋଲିସ କରିଥିଲା ଦେହ ବ୍ୟବସାୟର ପର୍ଦ୍ଦାଫାଶ। କ୍ୟାପିଟାଲ ଥାନା ପକ୍ଷରୁ ଚଢ଼ାଉ କରିଥିବା ବେଳେ ଜଣାପଡ଼ିଥିଲା ସେକ୍ସ ରାକେଟ ବିଷୟରେ। ଏକ ଘର ଭିତରେ ଦେହ ବ୍ୟବସାୟ ଚାଲିଥିବା ବେଳେ ଘର ଭିତରୁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଝିଅମାନଙ୍କୁ ଉଦ୍ଧାର କରାଯାଇଥିବା ପୋଲିସ ପ୍ରକାଶ କରିଛି। ଏହି ଘଟଣାରେ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ଘର ମାଲିକଙ୍କୁ ଗିରଫ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଉକ୍ତ ନାବାଳିକାକୁ ଝାଡ଼ଖଣ୍ଡ ଅଞ୍ଚଳରୁ ଜୋର ଜବରଦସ୍ତି ଅଣାଯାଇ ଦେହ ବ୍ୟବସାୟରେ ନିୟୋଜିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ।